हाँ हाँ ମୁଁ ପୁରୁଷ ଗୃହକର୍ତ୍ତା ସାରା ପରିବାରର ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ନେଉଥିବା ଗୋଟେ ମଣିଷ। ଖରା ବର୍ଷା ଶୀତକୁ ଖାତିର ନ କରି ମୋ ପରିବାରର ସୁଖ ଶାନ୍ତି ପାଇଁ ନିଜକୁ ତିଳ ତିଳ କରି ଚାଲୁଥିବା ଗୋଟେ ମୁରବୀ। ମା ତ କେବଳ ପିଲାଟିଏ ଜନ୍ମ ଦେଇ ଲାଲନ ପାଳନ କରେ, କିନ୍ତୁ ପିଲାଟି ଗର୍ଭରୁ ସଞ୍ଚରିବା ଠାରୁ ବଡ଼ ମଣିଷ ହେବା ପର୍ଯ୍ୟନ୍ତ ମୋ ଆଖିରେ ଦୁଶ୍ଚିନ୍ତାର ନିଦ ମୋତେ ଶୁଆଇ ଦିଏନି। ଛାତିରେ ହଜାରେ କୋହ ରଖି ଉପରକୁ ମିଛ ଆଉ କତୁକିଆ ହସ ହସୁଥିବା ସର୍କସର ଯୁଗଟିଏ ମୁଁ। ସମସ୍ତଙ୍କୁ ସୁଖ ଖୁସି ଆଉ ଆନନ୍ଦ ବାଣ୍ଟି ଦେଇ ସାରିଲା ପରେ ମୋ ପାଖରେ ଥାଏ ଖାଲି ମେଞ୍ଜା ମେଞ୍ଜା ଯନ୍ତ୍ରଣା। କିଏ କହିଲା ନାରୀ କେବଳ ପରଘର ଯାଏ? ମୁଁ ବି ପରଘର ଅର୍ଥାତ୍ ବିଦେଶ ଯାଏ। ଖୁସିରେ ନୁହଁ, କାମ କରିବାକୁ ଯାଏଁ। ଭଲରେ ନୁହଁ, ଦୁର୍ଦିନରେ ଦିନ କଟିବାକୁ ପଡ଼େ। ମୋତେ ସେଠି ଗାଲି ଆଉ ଅପମାନ ବି ସହିବାକୁ ପଡ଼େ। ମରୁଭୂମିରେ ତୃଷିତ ପଥିକ ପରି ମୋତେ ବି ଅର୍ଥର ଅନୁସନ୍ଧାନ କରିବାକୁ ପଡ଼େ। ମୋ ପେଟ ପୂରାଇବା ପାଇଁ ନୁହଁ, ମୋ ପରିବାରର। ଆଉ ଶେଷ ଜୀବନରେ ମୋତେ ଶୁଣିବାକୁ ପଡ଼େ, ତୁମେ ଆମ ପାଇଁ କ'ଣ କରିଛ କି?